ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରହିଥାଏ। ନିଜ ଖୁସିର ଦାୟିତ୍ୱ ନିଜ ହାତରେ ରହିଥାଏ। ନିଜ ଖୁସି ପାଇଁ ଯଦି ଅନ୍ୟ ଉପରେ ନିର୍ଭରଶୀଳ ହେବା, ତେବେ ଦୁଃଖ ନିଶ୍ଚିତ ଭାବରେ ମିଳିବ। ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ସୁନ୍ଦର ହୋଇଥାନ୍ତି। ଜୀବନ ଏକ ଲମ୍ବା ରାସ୍ତା, ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ଜଣାପଡ଼େ ହିଁ ନାହିଁ। ସମୟ ତ ଏମିତି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନି। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର, କିଏ ଜାଣେ ଏହି ମୁହୂର୍ତ୍ତ କାଲି ଥିବ କି ନାହିଁ।